ଏଇ ଚୋଡ଼େଇ ତା ଛୁଆକୁ ଖୋଜୁଥିଲା। କାହିଁକିନା ସ୍କୁଲ ଯିବା ପାଇଁ ଖାଇବା ରେଡ଼ି କରେଇ ଦେଇଛି। ତା ଛୁଆ କହୁଛି, ଆଜି ମୁଁ ସ୍କୁଲ ଯିବିନି ମା, ତୁମ କାମରେ ସାହାଯ୍ୟ କରିବି। ସବୁଦିନ ସ୍କୁଲ ଯିବା ବେଳେ ଏମିତି ବାହାନା କରୁଛୁ, ଆଜି ତ କଥା ଶୁଣିବି ନାହିଁ। ମା ରାଗନି, ଆଜି ଗୋଟେ ଦିନ ସ୍କୁଲ ଯିବିନି, କାଲିଠୁ ସବୁଦିନ ଯିବି। ତୁ ଦିନେ କହୁଥିଲୁ ନା ଆକାଶ ଯାଇ ତାରା ଦେଖିବି। ଯଦି ପାଠ ପଢ଼ିବୁନି କେମିତି ଦେଖିବୁ? ପରେ ସେ ଚୋଡ଼େଇ ସ୍କୁଲ ଗଲା। ପରେ ସ୍କୁଲରୁ ଆସିଲା ପରେ ବଗିଚାକୁ ଖେଳିବା ପାଇଁ ଗଲା। ପରେ ତା ମା ରୋଷେଇ କରିଦେଲା। ପରେ ଖାଇ ଦୁଇ ଜଣ ଶୋଇଦେଲେ। ସେହି ଜଙ୍ଗଲରେ ଏକ ଦୁଷ୍ଟ ତାନ୍ତ୍ରିକ ରହୁଥିଲା। ସେ ତାନ୍ତ୍ରିକ ତା ଶକ୍ତିରେ ଚୋଡ଼େଇମାନଙ୍କୁ ତାରା ବନେଇ ଗଛରେ ରଖୁଥିଲା। ଗୋଟେ ଚୋଡ଼େଇକୁ ଗଛରେ ବାନ୍ଧି ମନ୍ତ୍ର ପଢ଼ୁଥିଲା। ସେ ଚୋଡ଼େଇ କହୁଛି, ତୋ ଇଚ୍ଛା ପୂରଣ ହେବ ନାହିଁ, ମୁଁ ଯାଇ ସବୁ ଚୋଡ଼େଇକୁ କହିଦେବି। ତାନ୍ତ୍ରିକ କହୁଛି, ତୁ ଏଠୁ ଗଲେ ସିନା କହିବୁ, ଅନ୍ୟ ଚୋଡ଼େଇ ପରି ତୁ ବି ଏହି ଗଛରେ ଝୁଲି ରହିବୁ। ତାପରେ ସେ ଚୋଡ଼େଇକୁ ତାରା ବନେଇଦେଲା। ତାପରେ ସେ ତାନ୍ତ୍ରିକ ଚୋଡ଼େଇ ଗଛ ତଳେ ଶୋଇପଡ଼ିଲା। ସେପଟେ ଚୋଡ଼େଇ ସ୍କୁଲରୁ ଫେରୁଥିଲା। ଚିନ୍ତା କଲା, ବହୁତ ଦିନ ହେଲା ନଈ କୂଳକୁ ଯାଇନି, ଟିକେ ବୁଲିଯାଏ। ଘରକୁ ଗଲେ ମା ଛାଡ଼ିବନି, ଆଜି ମାକୁ ନ କହି ବୁଲିଯିବି। ପରେ ତା ସାଙ୍ଗ ଯିବା ପାଇଁ ମନା କରୁଛି। କଥା ନ ମାନି ବୁଲିବା ପାଇଁ ଗଲା। ମୋର ଚିନ୍ତା କରନି, କିଛି ହେବ ନାହିଁ। ଯଦି ମା ପଚାରିଲେ କହିଦେବ ମୁଁ ନଈ କୂଳକୁ ବୁଲି ଯାଇଛି। ତାପରେ ନଈକୁ ବୁଲିଗଲା। ପରେ ଚୋଡ଼େଇ ଛୁଆ ବୁଲୁ ବୁଲୁ ତାରା ଗଛ ପାଖରେ ପହଞ୍ଚିଗଲା। କହୁଛି, ଏଇ ଗଛରେ ଏତେ ତାରା ଫଳିଛି, ଗଛରେ କ'ଣ ତାରା ଫଳେ? ମା କହୁଥିଲା, ଖାଲି ଆକାଶରେ ତାରା ରହେ। ମୁଁ ଏଠୁ ଗୋଟେ ତାରା ତୋଳି ଘରକୁ ନେଇଯାଏ। ମାକୁ କହିବି ଗଛରେ ବି ତାରା ଫଳେ। ତାରା ତୋଳିବାକୁ ଚେଷ୍ଟା କରିବା ବେଳେ ଗୋଟେ ତାରା କହିଲା, କାନ୍ଦି କାନ୍ଦି, ତାରା ତୋଲନି, ତୁ ଯଦି ତାରା ତୋଳିବୁ ଆମେ ସମସ୍ତେ ମରିଯିବୁ। ମୁଁ ଏ କ'ଣ ଶୁଣୁଛି, ତାରା କଥା କହିପାରେ? ନା, ଆମେ ତାରା ନୁହେଁ ଚୋଡ଼େଇ। ଗୋଟେ ତାନ୍ତ୍ରିକ ଆମକୁ ତାରା ବନେଇ ଏଇ ଗଛରେ ଝୁଲେଇ ରଖିଛି। ଆମକୁ ସାହାଯ୍ୟ କର ଚୋଡ଼େଇ। ମୁଁ କେମିତି ତୁମମାନଙ୍କୁ ସାହାଯ୍ୟ କରିବି? ମୁଁ ତ କିଛି ଯାଦୁ ଜାଣିନି। ଠିକ୍ ସେତିକି ବେଳେ ଚୋଡ଼େଇ ଛୁଆର ମା ଚାଲି ଆସିଲା। ଆରେ, ଏଇ ନଈ କୂଳକୁ ଆସିଛୁ? ମୁଁ ଯେମିତି ତୋ ସାଙ୍ଗ ପାଖରୁ ଶୁଣିଲି ସେମିତି ଚାଲି ଆସିଲି। ଏଠି ଛିଡ଼ା ହୋଇ କାହା ସହିତ କଥା ହେଉଛୁ? ଏଠି ତାରା ଫଳିଥିବା ଗଛ, ମୁଁ ତ ଏଇ ଗଛକୁ ଆଗରୁ ଦେଖିନି। ଏସବୁ କ'ଣ ହେଉଛି? ଚୋଡ଼େଇ ଛୁଆ ତା ମାକୁ ସବୁ ଘଟଣା କହିଦେଲା। ତୁ ଏସବୁ କ'ଣ କହୁଛୁ? ଏଇ ସବୁ ତାରା ନୁହେଁ ଚୋଡ଼େଇ। ହଁ ଭଉଣୀ, ଆମେ ସବୁ ତାରା ନୁହେଁ ଚୋଡ଼େଇ। ଦୟାକରି ଆମକୁ ମୁକ୍ତ କର। ହେଲେ ତୁମକୁ କେମିତି ସାହାଯ୍ୟ କରିପାରିବି କୁହ? ଏଇ ଗଛକୁ ଶୀଘ୍ର କାଟିଦିଅ। ଏଇ ଗଛରେ ଦୁଷ୍ଟ ତାନ୍ତ୍ରିକର ଜୀବନ ଅଛି। ତାନ୍ତ୍ରିକ ଏବେ ଖାଇବା ପାଇଁ ଯାଇଛି। ସେ ଆସିବା ପୂର୍ବରୁ କାଟି ଆମକୁ ମୁକ୍ତ କର। ଏବେ ମୋ ପାଖରେ କୁରାଢ଼ୀ ନାହିଁ, ମୁଁ କେମିତି ଏଇ ଗଛକୁ କାଟିବି? ଚୋଡ଼େଇ ଛୁଆ ଆଉ ତା ମା ଚାରିଦିଗରେ ଭଲ ଭାବରେ ଦେଖିଲେ। ହଠାତ୍ ଚୋଡ଼େଇର ନଜର ଦୂରରେ ଥିବା କଟା ଗଛ ଉପରେ ପଡ଼ିଗଲା। ସେ ଗଛ ପାଖରେ ଗୋଟେ କୁରାଢ଼ୀ ଥିଲା। ତୁରନ୍ତ ଯାଇ କୁରାଢ଼ୀକୁ ନେଇ ଆସିଲା। ମା, ଏଇ କୁରାଢ଼ୀ ନିଅ। ସେ ଗଛ ପାଖରେ ଥିଲା। କୋଉ କାଠୁରିଆ ଏଇ କୁରାଢ଼ୀ ଛାଡ଼ି ଦେଇଥିଲା। ଶୀଘ୍ର କାଟିଦିଅ। ଯେତେବେଳେ ଗଛ କାଟିବାକୁ ଚେଷ୍ଟା କରୁଥିଲା, ତାନ୍ତ୍ରିକ ଆସିଗଲା। କହିଲା, କିଏ ତୁ? କ'ଣ କରୁଛୁ? ମୋ ଗଛକୁ କାଟନି, ନହେଲେ ତୋତେ ଛାଡ଼ିବିନି। ଚୋଡ଼େଇ ତାନ୍ତ୍ରିକର କଥା ନ ଶୁଣି ଗଛ କାଟିବାକୁ ଲାଗିଲା। ଗଛ କଟିଗଲା। ତାନ୍ତ୍ରିକ ମରିଗଲା। ପରେ ସବୁ ଚୋଡ଼େଇ ମୁକ୍ତ ହୋଇଗଲେ।